Friends, Jay Jagannath. Welcome to our channel. ସମସ୍ତେ କେମିତି ଅଛନ୍ତି, ମୋ ସହିତ ନିଶ୍ଚୟ ସେୟାର କରିବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ମୁଁ ବହୁତ ଭଲରେ ଅଛି। ଆଜିର ଭିଡ଼ିଓ ହେଉଛି ଅଶ୍ୱତ୍ଥ ପତ୍ରର ଦୀପ କେମିତି ଲଗେଇବେ ଆଉ ଅଶ୍ୱତ୍ଥ ପତ୍ର ଦୀପ ଲଗେଇଲେ ଘରେ ଆମକୁ କେମିତି ପ୍ରକାର ଲାଭ ମିଳିବ, ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେତେବେଳେ ଆପଣ ବୁଝିପାରିବେ କେମିତି ଅଶ୍ୱତ୍ଥ ପତ୍ର ଦୀପ ସଠିକ୍ ଭାବରେ ଲଗେଇବେ। ଅଶ୍ୱତ୍ଥ ପତ୍ର ଦୀପ ଲଗେଇଲେ ବହୁତ ଭଲ ପ୍ରତିଫଳ ରହିଛି। ଦୀପକୁ ଆପଣମାନେ କେମିତି ଲଗେଇବେ, କେତେବେଳେ ଲଗେଇବେ, ଏଇ ଜିନିଷ ମୁଁ ପୁରା ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଫ୍ରେଣ୍ଡସ୍ ପୁରା। ପ୍ରଥମେ ଏହି ଅଶ୍ୱତ୍ଥ ପତ୍ର ଦୀପ ଲଗାଇବା ପାଇଁ ପ୍ରଥମେ ଆମେ ନେବା ଗୋଟେ ଅଶ୍ୱତ୍ଥ ପତ୍ର, ତାପରେ ଆମେ ନେବା ଗୋଟେ ପିତ୍ତଳର ଥାଳି। ଆପଣମାନେ ପିତ୍ତଳ ବା ତମାର ଥାଳି ଏଠି ୟୁଜ୍ କରିପାରିବେ। ତ ପ୍ରଥମେ ଏହି ଥାଳିକୁ ଭଲ ଭାବେ ପରିଷ୍କାର କରିକି ଧୋଇ ନେବେ। ତାପରେ ଏହାକୁ ଆମେ ଟିକେ ସଜେଇବା, ଟୋପା, ଚନ୍ଦନ ଏସବୁ ଲଗେଇକି ଆମେ ଏହାକୁ ସଜେଇବା ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ସଜେଇବା। ଫ୍ରେଣ୍ଡସ୍, ପ୍ରଥମେ ଆମେ ଚନ୍ଦନ ଟୋପା ଲଗାଇବା। ତ ଚନ୍ଦନ ଟୋପା ଲଗାଇବା ସମୟରେ ଆପଣ ସବୁବେଳେ ମନେ ରଖିବେ କି ସବୁବେଳେ ଚନ୍ଦନ ଟୋପା ବା ସିନ୍ଦୁର ଟୋପା ଲଗାଇବା ସମୟରେ ମୁଦି ଆଙ୍ଗୁଠିର ହିଁ ବ୍ୟବହାର କରିବେ। ତ ମୁଦି ଆଙ୍ଗୁଠି ସାହାଯ୍ୟରେ ମୁଁ ଏଇଠି ଥାଳିକୁ 5ଟି ଟୋପା ଲଗାଉଛି। ଏଇଠି ଆପଣମାନେ 5ଟି ବା 7ଟି ଟୋପା ଲଗାଇ ପାରିବେ, କିନ୍ତୁ କେବେ ବି 4ଟି ବା 6ଟି ଏମିତି ଆପଣମାନେ ଲଗାଇବେନି। ତ ଦେଖନ୍ତୁ, ଏଇଠି ମୁଁ ଚନ୍ଦନ ଟୋପା ଲଗାଇ ସାରିଛି। ଏବେ ଆମେ ଲଗାଇବା ସିନ୍ଦୁର ଟୋପା। ତ ଚନ୍ଦନ ସିନ୍ଦୁର ଠାକୁରଙ୍କୁ ବହୁତ ହି ପ୍ରିୟ ଜିନିଷ, ସେଥିପାଇଁ ଏଇଠି ସବୁବେଳେ ଚନ୍ଦନ ସିନ୍ଦୁର ଟୋପା ଆପଣମାନେ ଏମିତି ଲଗେଇକି ହିଁ ଏହି ଦୀପକୁ, ଅଶ୍ୱତ୍ଥ ଦୀପକୁ ଆପଣମାନେ ଲଗାଇବେ। ତ ଦେଖନ୍ତୁ, ଏଇଠି ଚନ୍ଦନ ସିନ୍ଦୁର ଟୋପା ଲଗାଇବା ହେଇଯାଇଛି। ତ ଏବେ ଆମେ କ'ଣ କରିବା? ଯେଉଁ ଅଶ୍ୱତ୍ଥ ପତ୍ର ଆମେ ନେଇଥିଲେ, ମାନେ ଯେଉଁ ସବୁଜ କଲର୍ ଅଶ୍ୱତ୍ଥ ପତ୍ର ଆମେ ଗଛ ପତ୍ର ନେଇଥିଲେ, ସେଇଟାକୁ ସବୁବେଳେ ଆପଣମାନେ ସଫା ସବୁଜ କଲର୍ର ହିଁ ନେବେ। ଛିଣ୍ଡା, ଦାଗ ଲାଗିଥିବା ଏମିତି ନେବେନି। ଉପର ଯେଉଁ ନାଡ଼ ଅଛି, ସେଇଟାକୁ ଆପଣ ସବୁବେଳେ ଠାକୁରଙ୍କ ସାଇଡ଼୍ ରଖିବେ, ଆଉ ଯେଉଁ ପତ୍ରର ନାଡ଼ଟା ଅଛି, ସେଇଟା ସବୁବେଳେ ଆମ ସାଇଡ଼୍ ରହିବ। ତ ଏବେ ଆମେ ଅଶ୍ୱତ୍ଥ ପତ୍ରକୁ ମଧ୍ୟ ଚନ୍ଦନ ଟୋପା ସବୁ ଲଗାଇବା। ତ ଅଶ୍ୱତ୍ଥ ପତ୍ରକୁ ମଧ୍ୟ ଆପଣମାନେ 5ଟି ଟୋପା ଲଗାଇବେ। କେବେ ବି ଆପଣମାନେ ଦୀପ ହେଉ ବା ଆପଣମାନେ ପତ୍ର ହେଉ ବା ଥାଳି ହେଉ, ସବୁବେଳେ 5ଟି, 7ଟି, ନହେଲେ 3ଟି ଏମିତି ହିଁ ଲଗାଇବେ। 4ଟି, 6ଟି ଏମିତି ଟୋପା ଆପଣମାନେ କେବେ ମଧ୍ୟ ଲଗାଇବେନି। ଏବେ ଦେଖନ୍ତୁ, ଚନ୍ଦନ ଟୋପା ଲଗାଇବା ସରିଯାଇଛି। ଏବେ ଆମେ ଲଗାଇବା ସିନ୍ଦୁର ଟୋପା। ତ ଏଇଠି ମୁଁ ପତ୍ରକୁ ଆଉ ଥାଳିକୁ ବହୁତ ସୁନ୍ଦର ଭାବରେ ସଜାଉଛି। ଆପଣମାନେ ମଧ୍ୟ ଏମିତି ସଜେଇକିରି ନିଜ ଘରେ ଦୀପ ଲଗାଇଲେ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେବ। ଠାକୁରଙ୍କୁ ଆପଣମାନେ ଯାହା ମନରେ ମାଗିବେ, ସେଇଟା ଆପଣମାନଙ୍କୁ ମିଳିବ। ମାର୍ଗଶିର ମାସର ସବୁ ଶନିବାର ଯେମିତି ଆପଣମାନେ ଏହି ଦୀପକୁ ଲଗାନ୍ତି, ତ ଆପଣଙ୍କ ଘରର ସବୁ ଦୁଃଖ କଷ୍ଟ ଦୂର ହେବ ଆଉ ଆପଣଙ୍କ ଘରେ ଅଶାନ୍ତିର ବାତାବରଣ କେବେ ମଧ୍ୟ ଦେଖାଯିବନି, ସବୁବେଳେ ଶାନ୍ତି ଦେଖାଯିବ। ଏବେ ଆମେ ଦୀପ ଲଗାଇବା। ତ ଦୀପକୁ ମଧ୍ୟ ଆପଣମାନେ ଏହିପରି ଭାବରେ ଚନ୍ଦନ ସିନ୍ଦୁର ଲଗାଇବା। ଆପଣମାନେ ଦୀପକୁ ଏହିପରି ଭାବରେ ପରିଷ୍କାର ଭାବେ ଧୋଇ ନେବେ ପ୍ରଥମେ ମାଟି ଦୀପକୁ। ତାପରେ ଏମିତି ଏଇଠି 3ଟି ଟୋପା ଚନ୍ଦନ ଲଗେଇକିରି ଆମେ ଦୀପକୁ ଲଗାଇବା। ଯଦି ଆପଣମାନେ ପ୍ରତିଦିନ ଦୀପ ଲଗାଇବା ସମୟରେ ମଧ୍ୟ, ନିଜ ଘରେ ଦୀପ ଲଗାଇବା ସମୟରେ ଏମିତି ଚନ୍ଦନ ଟୋପା ଲଗାଇ ଦୀପ ଜଳାନ୍ତି, ତ ଆପଣଙ୍କ ମନକୁ ମଧ୍ୟ ଶାନ୍ତି ମିଳିବ। ଆଉ ଆପଣଙ୍କ ଠାକୁରଙ୍କ ଯଦି ଆପଣଙ୍କ କିଛି ବି ଇଚ୍ଛା ଥାଏ ବା କିଛି ବି ଦୁଃଖ କଷ୍ଟ, ସେ ସବୁ ଦୂର ହେବ। ସବୁବେଳେ ଦୀପକୁ ଖାଲି ଦୀପ କେବେ ଲଗାଇବାର ନାହିଁ, ସବୁବେଳେ ଟୋପା ଚନ୍ଦନ ଲଗେଇକି ହିଁ ଦୀପ ଲଗାଇବା କଥା। ଆଉ ଗୋଟେ ଜିନିଷ ମନେ ରଖିବେ ଫ୍ରେଣ୍ଡ, ସବୁବେଳେ ଗୋଟେ ଦୀପକୁ ଆପଣମାନେ ଖାଲି କେବେ ଲଗାଇବେନି। ସବୁବେଳେ ଗୋଟେ ଦୀପ ତଳେ ଆଉ ଗୋଟେ ଦୀପ ରଖିକିରି ଆପଣମାନେ ଦୀପ ଜଳାଇବେ। ତ ଏଇଠି ଦେଖନ୍ତୁ, ଗୋଟେ ଦୀପକୁ ମୁଁ ଏମିତି ଚନ୍ଦନ ଟୋପା ସବୁ ଲଗାଇ ସାରିଛି। ଏବେ ଆମେ ଏଇଟାକୁ ଅଶ୍ୱତ୍ଥ ପତ୍ର ମଝିରେ ଏମିତି ରଖିବା। ଏହାପରେ ଆମେ ଆଉ ଗୋଟେ ଦୀପକୁ ନେବା, ମାନେ ଆଉ ଗୋଟେ ଆପଣମାନେ ମାଟି ଦୀପକୁ ନେବେ। ଏବେ ଆମେ ଏହି ଦୀପକୁ ମଧ୍ୟ ସେମିତି ଭାବରେ ହିଁ ଚନ୍ଦନ ଟୋପା ସବୁ ଲଗେଇକି ସଜେଇ ନେବା। ତ ଏଇଠି ମଧ୍ୟ ମୁଁ 3ଟି ଚନ୍ଦନ ଆଉ 3ଟି ସିନ୍ଦୁର ଟୋପା ଲଗେଇବି। ତାପରେ ଏବେ ଆମେ ଏହି ଦୀପକୁ ଗୋଟେ ଦୀପ ଉପରେ ରଖିବାର ଅଛି ଏମିତି। ଏହି ଦୀପକୁ ଯଦି ଆପଣମାନେ ମାର୍ଗଶିର ମାସର ପ୍ରତି ଶନିବାର ଲଗାନ୍ତି ବା ଆପଣମାନେ ଯେକୌଣସି ମାସର ଯଦି ଘରେ ଶନିବାର ଲଗାନ୍ତି, ଥିବା ସବୁ ଦୋଷ ନିବାରଣ ହେବ। କାଳ ସର୍ପ ଦୋଷ ବା କୁଜ ଦୋଷ ବା ଯେକୌଣସି ସମସ୍ୟା ଥିଲେ ମଧ୍ୟ ସବୁ ଦୂର ହୋଇଯିବ। ଏହି ଅଶ୍ୱତ୍ଥ ପତ୍ର ଦୀପର ଅନେକ ମହିମା ଅଛି। ଆପଣ ଏହି ଦୀପକୁ ଘରେ ଲଗାଇଲେ ଯାହା ମାଗିବେ, ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ମନରେ ଆପଣମାନେ ଯେକୌଣସି ଇଚ୍ଛା ରଖିକି ଯଦି ଠାକୁରଙ୍କ ପାଖରେ ଏହି ଅଶ୍ୱତ୍ଥ ପତ୍ର ଦୀପ ଲଗାନ୍ତି, ତ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବେ ସେ ପ୍ରଭୁ ଭୋଳାନାଥ। ତ ପତ୍ରମାନେ ଆମ ପାଇଁ ପ୍ରଭୁ ଶିବଙ୍କ ସ୍ୱରୂପ। ଏହି ଅଶ୍ୱତ୍ଥ ଦୀପ ଯଦି ଆପଣ ମାର୍ଗଶିର ମାସ ଶନିବାର ବା ଯେକୌଣସି ମାସର ଶନିବାର ଘରେ ଯଦି ଲଗାନ୍ତି, ତ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇ। କିନ୍ତୁ ଏହି ଦୀପ ଲଗାଇବାର ସଠିକ୍ ନିୟମ ଅଛି, ତ ସେହି ନିୟମ ଗୁଡ଼ାକ ଆପଣମାନେ ନିଶ୍ଚୟ ଦେଖିକିରି ପାଳନ କରନ୍ତୁ। ତ ଏଇଠି ଆମେ ଦୁଇ ଦୁଇଟି ଦୀପ କରିକିରି, ମାନେ ଦୀପରେ ଯେତେବେଳେ ଆପଣମାନେ ସଳିତା ଲଗାଇବେ, ତ ଦୁଇ ଦୁଇଟି କରିକି ମାନେ 4ଟି ସଳିତା ଆପଣମାନଙ୍କୁ ଦେବାର ଅଛି। ମାନେ ଗୋଟେ ସଳିତାରେ ଆପଣମାନେ 2ଟା ସଳିତାକୁ ମିଶେଇକି ଏମିତି ଦୀପ ଦେବେ। ସବୁବେଳେ ଆପଣମାନେ ରାଶି ତେଲରେ ଦୀପ ଲଗାଇବେ। ଯଦି ଆପଣଙ୍କ ପାଖରେ ରାଶି ତେଲ ନାହିଁ, ତ ଆପଣମାନେ ଘିଅ ଦୀପ ମଧ୍ୟ ଜଳାଇ ପାରିବେ। କିନ୍ତୁ ଶନିବାର ଦିନ ଆପଣମାନେ ରାଶି ତେଲର ଦୀପ ଜଳାଇଲେ ଆପଣଙ୍କ ସବୁ ଦୁଃଖ କଷ୍ଟ ଦୂର ହେବ। ଆଉ ଆପଣମାନେ କେବେ ମଧ୍ୟ ଡାଇରେକ୍ଟ ମାଚିସ୍ ସହିତ, ମାନେ ଦିଆସଲି ସହିତ ଆପଣମାନେ କେବେ ବି ଦୀପ ଲଗାଇବେନି। ସବୁବେଳେ ଧୂପକାଠି ବା ମହମବତୀ ସହିତ ଦୀପକୁ ଜଳାଇବେ। ଏଇଟା କରିବାର ଗୋଟେ ନିୟମ ଅଛି, ସେଥିପାଇଁ ଏଇଟା ମୁଁ ଆପଣମାନଙ୍କ ସହିତ ଜଣାଉଛି। ଦେଖନ୍ତୁ, ଏଇଠି ଦୀପକୁ ଲଗା ହେଇସାରିଛି। ଏଇଠି ମୁଁ ଏବେ ଆମେ ଏହି ଦୀପକୁ ଅଳ୍ପ ଟିକେ ଫୁଲ ସହିତ ଏହାକୁ ସଜେଇବା। ତ ଆପଣମାନେ ଏମିତି ମଧ୍ୟ ପ୍ରଥମେ ଡେକୋରେସନ୍ କରିକିରି, ମାନେ ଟିକେ ସଜେଇକି ଭଲ ଭାବେ ଆପଣମାନେ ନିଜ ଠାକୁର ଘରେ ରଖିପାରିବେ। କିନ୍ତୁ ଆମ ଠାକୁର ଘର ବହୁତ ଛୋଟ, ସେଥିପାଇଁ ଏଇଠି ମୁଁ ଅଲଗାରେ ଆଗେ ସଜେଇ ନେଇଛି, ତାପରେ ଏହାକୁ ମୁଁ ନିଜର ଠାକୁର ଘରେ ଏମିତି ସଜେଇବି। ତ ଚାଲନ୍ତୁ ଦେଖିବା ଠାକୁର ଘରେ କେମିତି ଏଇଟାକୁ ଆମେ ସଜେଇକି ରଖିବା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ମନ୍ଦାର ଫୁଲ ସହିତ, ଲାଲ ମନ୍ଦାର ଫୁଲ ସହିତ ଏହି ଦୀପକୁ ସଜେଇଛି। ଆପଣମାନେ ଯେକୌଣସି ଫୁଲ ଆପଣଙ୍କ ପାଖରେ ଅଛି, ସେହି ଫୁଲ ସହିତ ସଜେଇ ପାରିବେ। ଆଉ ଏଥିରେ ଆପଣମାନେ ଟିକେ ଚାଉଳ ଆଉ ଦୀପ ଏମିତି ଲଗେଇକି ପୂଜା କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଇଠି ଦୀପ ସଜେଇ ନେଇଛି। ଠାକୁର ଘରେ ନେଇକି ଆମେ ଏହାକୁ ପୂଜା କରିବେ। ଏଇଠି ଆମ ଠାକୁର ଘର ବହୁତ ଛୋଟ, ସେଥିପାଇଁ ଏଇଠି ମୁଁ ଠାକୁର ଘରେ ପ୍ରଥମେ ଅଲଗାରେ ସଜେଇକି ତାପରେ ଏହି ଦୀପକୁ ଠାକୁର ଘରେ ରଖିଛି। ଆପଣମାନେ ପ୍ରତି ଶନିବାର ଦିନ ନିଜ ଘରେ ଏହି ଦୀପକୁ ଲଗାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।